କେଉଁ ସ୍ତନ୍ୟପ୍ରାୟୀ ପ୍ରାଣୀ ଅଣ୍ଡା ଦେଇଥାଏ? ଏ. ବାଦୁଡ଼ି, ବି. ପ୍ଲାଟିପସ୍, ସି. କଙ୍ଗାରୁ, ଡି. ଓଧ। ସଠିକ୍ ଉତ୍ତର ପ୍ଲାଟିପସ୍। କେଉଁ ପ୍ରାଣୀର ରକ୍ତ ନୀଳ ଅଟେ? ଏ. ମାଛ, ବି. ଅକ୍ଟୋପସ୍, ସି. କଇଁଛ, ଡି. ବେଙ୍ଗ। ସଠିକ୍ ଉତ୍ତର ଅକ୍ଟୋପସ୍। କେଉଁ ପ୍ରାଣୀ ସବୁଠାରୁ ଅଧିକ ବର୍ଷ ବଞ୍ଚିଥାଏ? ଏ. ହାତୀ, ବି. କଇଁଛ, ସି. ବାଘ, ଡି. ଘୋଡ଼ା। ସଠିକ୍ ଉତ୍ତର କଇଁଛ। କେଉଁ ପ୍ରାଣୀର ମସ୍ତିଷ୍କ ନାହିଁ? ଏ. ଜେଲିଫିସ୍, ବି. ଗେଣ୍ଡା, ସି. ଷ୍ଟାରଫିସ୍, ଡି. ପିମ୍ପୁଡ଼ି। ସଠିକ୍ ଉତ୍ତର ଜେଲିଫିସ୍। କେଉଁ ପ୍ରାଣୀର ସବୁଠାରୁ ବଡ଼ ହୃତ୍ପିଣ୍ଡ ଅଛି? ଏ. ହାତୀ, ବି. ନୀଳତିମି, ସି. ଘୋଡ଼ା, ଡି. ଗାଈ। ସଠିକ୍ ଉତ୍ତର ନୀଳତିମି। ଅସରପାର ରକ୍ତର ରଙ୍ଗ କେମିତି? ଏ. ନାଲି, ବି. ନୀଳ, ସି. ରଙ୍ଗହୀନ, ଡି. ହଳଦିଆ। ସଠିକ୍ ଉତ୍ତର ରଙ୍ଗହୀନ। କେଉଁ ପ୍ରାଣୀ ଠିଆ ହୋଇ ଶୋଇଥାଏ? ଏ. କୁକୁର, ବି. ଗାଈ, ସି. ଘୋଡ଼ା, ଡି. ସିଂହ। ସଠିକ୍ ଉତ୍ତର ଘୋଡ଼ା। କେଉଁ ପ୍ରାଣୀ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ? ଏ. ବେଙ୍ଗ, ବି. ବିଲେଇ, ସି. ବାଦୁଡ଼ି, ଡି. ମାଛ। ସଠିକ୍ ଉତ୍ତର ବେଙ୍ଗ। କେଉଁ ପକ୍ଷୀ ପଛକୁ ମଧ୍ୟ ଉଡ଼ିପାରେ? ଏ. ଚିଲ, ବି. ଶାଗୁଣା, ସି. ହମିଙ୍ଗବାର୍ଡ, ଡି. ପାରା। ସଠିକ୍ ଉତ୍ତର ହମିଙ୍ଗବାର୍ଡ। କେଉଁ ପକ୍ଷୀର ଅଣ୍ଡା ସବୁଠାରୁ ବଡ଼? ଏ. କାଉ, ବି. ଓଟପକ୍ଷୀ, ସି. ବତକ, ଡି. ପାରା। ସଠିକ୍ ଉତ୍ତର ଓଟପକ୍ଷୀ।